ସମସ୍ତଙ୍କୁ ଶୁଭ ସକାଳ। ଶିକ୍ଷା ସଂଯୋଗର ଆଜି ଦିବସରେ ସ୍ୱାଗତ ଜଣାଉଛି। ଆଜିର ଆମର ଦକ୍ଷତା ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅକ୍ଷରରେ ଲେଖ। ଆମେ କିପରି ଭାବରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖିବା ତାହା ଆଜି ଆମେ ଜାଣିବା। ପିଲାମାନେ ଦେଖୁଛେ ସଂଖ୍ୟା, ଏଠାରେ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖାଯାଇଛି। ପ୍ରତ୍ୟେକ ସଂଖ୍ୟା ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାକୁ କିପରି ଆମେ ଦେଖ, ଏଠାରେ ଦୁଇ ଏକ ସାତ ଚାରି ଏକ ଏସବୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏହାକୁ ଆମେ କିପରି ଅକ୍ଷରରେ ଲେଖିବା ତାହା ଆଜି ଆମେ। ପ୍ରଥମେ କ'ଣ କରିବା, ଶହ ଅଙ୍କକୁ ଚିହ୍ନଟ କରି ତାକୁ ଅକ୍ଷରରେ ଲେଖିବା। ଏକ ଦଶ ଶହ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଅଛି, ବାମରୁ ପ୍ରଥମ ହେଲା ଶହ ଆମର, ଏହାକୁ ପ୍ରଥମେ ଆମେ କ'ଣ କରିବା ଅକ୍ଷର ଲେଖିବା। ଏହା ହେଉଛି ଦୁଇ ତାପରେ କ'ଣ କରିବା ଆମେ ଶହ ଲେଖିବା, ଶହକୁ ଅକ୍ଷରରେ ଲେଖିବା ଦୁଇ ଶହ ଲେଖିବା। ତାପରେ ଯୋଉ ଦୁଇଟି ସଂଖ୍ୟା ରହିଗଲା, ଯୋଉ ଦୁଇଟି ଅଙ୍କ ରହିଗଲା ଦଶକ ଏକ, ଏହା ହେଉଛି ଏହି ସଂଖ୍ୟାକୁ ଆମେ ଅକ୍ଷରରେ ଲେଖିବା ସତର। ଯଦି ଆମେ ପଢିବା ଦୁଇ ଶହ ସତର, ଏ ସଂଖ୍ୟାଟି ହେଉଛି ଦୁଇ ଶହ ସତର। ଏବେ କଣ କରିବା, ତିନୋଟି ଅଙ୍କ ଥିଲେ ବାମ ପାର୍ଶ୍ୱର ପ୍ରଥମ ଅଙ୍କ ହେଉଛି ଶତକ, ଏହାକୁ ପ୍ରଥମେ ଆମେ ଅକ୍ଷରରେ ଲେଖିବା। କେତେ ଏ ସଂଖ୍ୟାଟି ହେଉଛି, ଏହା ହେଉଛି ଚାରି, ଚାରିକୁ ଲେଖିଲା ତାପରେ ଆମେ କଣ କରିବା ଶହ ଲେଖିବା। ଏବେ ଦୁଇଟି ସଂଖ୍ୟା ରହିଲା ଏକକ ଦଶକର, ଏହା ହେଉଛି ଦୁଇ ଅଙ୍କ ସଂଖ୍ୟା, ଏହାକୁ ଆମେ ଅକ୍ଷରରେ ଲେଖିବା କେତେ, ଏହା କହିଲ ପିଲାମାନେ ବାର। ଆସ ଏବେ ଆମେ ଏଇ ତଳ ଉଦାହରଣକୁ ଦେଖିବା, ଏଠାରେ କଣ ଅଛି, ଏଠାରେ ସବୁ ଶୂନ ବ୍ୟବହାର ହେଲେ, ଏଠାରେ ଏକକ ଘର ଅଙ୍କରେ ଶୂନ ବ୍ୟବହାର ହେଇଛି, ଏପରି ବି କିଛି ସଂଖ୍ୟା ଅଛି। ପ୍ରଥମେ କଣ କରିବା, ଏହି ଏକ ଦୁଇ ତିନି ଶତକ ଘର ଏକ ଦଶ ଶତ ବା ଶହ, ଏହି ଶହ ରଙ୍କ ଅକ୍ଷର ଲେଖିବ, ଏହା କେତେ ଆଠ, ଆଠ ଲେଖିଲା। ଏବେ ଏହି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଆଠ ଲେଖିଲା ତାପରେ କଣ ଲେଖିବା ଶହ ଲେଖିବା, ଆଠ ଶହ ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏବେ ଆମେ ଅକ୍ଷରରେ ଲେଖିବା ଯାହା ରହିଗଲା। ଦୁଇ ଦଶ ଶୂନ ଏକ ସମାନ ହେଉଛି କୋଡ଼ିଏ, ତାପରେ ଆମେ ଏବେ ତଳ ସଂଖ୍ୟାଟିକୁ ଲେଖିବା। ପ୍ରଥମେ କଣ କରିବା, ଏଇ ଶତକ ଅଙ୍କକୁ ଆମେ ତ ଚିହ୍ନଟ କରିଲେ ଏକ ଦଶ ଶହ, ଏଇ ଶହ ଅଙ୍କକୁ ପ୍ରଥମେ ଆମେ ଅକ୍ଷରରେ ଲେଖିବା, ଏହା ହେଉଛି ନ ନ। ତାପରେ କଣ କରିବା ଶହ ଲେଖିବା ନ ନ ଶହ, ଚାରି ଦଶ ଶୂନ ଏକ ହେଉଛି ଚାଳିଶି, ଚାଳିଶି ଆମେ ଏହାକୁ ଲେଖିବା। ଏଠାରେ କଣ ଅଛି, ମଝିରେ ଶୂନ ଅଛି, ପ୍ରଥମେ କଣ କରିବା ଶତକ ଘର ଅଙ୍କକୁ ଅକ୍ଷରରେ ଲେଖିବା, ଏଟା କେତେ ଏକ ଏକ, ତାପରେ ଶୂନ ହଉଛି, ତାପରେ ଏକ ପରେ ଆମେ ଶହ ଲେଖିବା, ତାପରେ ଆମେ ଏ ଦୁଇ ଅଙ୍କ ବିଶେଷ ସଂଖ୍ୟାକୁ ଲେଖିବା, ଶୂନ ହଉଛି ନ ଏକ ଶହ ନ। ଆସ ଏବେ ଆମେ ଏ ସଂଖ୍ୟା ଗୁଡ଼ିକ ପଢିବା, ଦୁଇଶହ ସତର, ଚାରିଶହ ବାର, ଆଠଶହ କୋଡ଼ିଏ, ନଅଶହ ଚାଳିଶି, ଏକଶହ ନ। ଆମେ କ'ଣ କଲା, ତିନୋଟି ଧାରାରେ ଆମେ ଅକ୍ଷରରେ ଲେଖିଲେ। ପ୍ରଥମରେ କ'ଣ କଲା ଆମେ,
ଦେଖ ପ୍ରଥମ ପିଲାମାନେ ଆମେ ଶହ ଘରକୁ ଅକ୍ଷରରେ ଲେଖିଲେ କଣ କଲେ ଏହି ଶହ ଘରକୁ ଆମେ ପ୍ରଥମେ ଅକ୍ଷରରେ ଲେଖିଲେ ଦୁଇ ଅଛି ଦୁଇ ଚାରି ଅଛି ଚାରି ଆଠ ଅଛି ଆଠ ନଅ ଅଛି ନଅ ଏକ ଅଛି ଏକ ଆମେ ପ୍ରଥମେ କଣ କଲେ ଶହ ଅଙ୍କକୁ ଅକ୍ଷରରେ ଲେଖିଲେ ଶହ ଘରରେ ଯୋଉ ଅଙ୍କ ଅଛି ତାକୁ ପ୍ରଥମେ ଆମେ ଅକ୍ଷରରେ ଲେଖିଲେ ତାପରେ ଆମେ କଣ କଲେ ଶହକୁ ଲେଖିଲେ ଶହ ସବୁଠାରେ ଶତକର ଅଙ୍କ ପରେ ଆମେ ଶହ ସବୁଠାରେ ଲେଖେ ତାପରେ କଣ କଲେ ଆମେ ପିଲାମାନେ ଯେଉଁ ଦ୍ୱିତୀୟ ଅଙ୍କ ରହିଗଲା ଶେଷ ଦୁଇ ଅଙ୍କ ସେ ହେଉଛି ଦୁଇ ଅଙ୍କ ବିଶେଷ ସଂଖ୍ୟା ତାକୁ ଆମେ ଅକ୍ଷରରେ ଲେଖିଲେ ଏଠାରେ କଣ ଅଛି ଏକ ଦଶ ସାତ ଏକ ସତର ଏ ହଉଛି ବାର ଦୁଇ ଦଶ ଶୂନ୍ୟ ଏକ କୋଡ଼ିଏ ଚାରି ଦଶ ଶୂନ୍ୟ ଏକ ଚାଳିଶ ଏଇଟା ହଉଛି ନଅ ଏହିପରି ଭାବରେ ଆମେ ସହଜ ଭାବରେ ପ୍ରଥମେ ଶହ ଅଙ୍କକୁ ଅକ୍ଷରରେ ଲେଖିଲେ ଶହ ଅଙ୍କକୁ ଅକ୍ଷର ରଖିଲେ ତାପରେ ଆମେ କଣ କଲେ ଶହ ଲେଖିଲେ ଦୁଇ ନମ୍ବରରେ ଆମେ କଣ କଲେ ଶହକୁ ଲେଖିଲେ ତାପରେ ଆମେ ଦଶ ଏକକ ଅଙ୍କକୁ ନେଇ ଗଠିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅକ୍ଷରରେ ଲେଖିଲେ ସେଥିରେ ତାପରେ ଶହ ଲେଖିଲା ପରେ ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଗଲା ତାକୁ ଆମେ ଅକ୍ଷରରେ ପ୍ରକାଶ କରିଲେ ତିନୋଟି ଧାରାରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅକ୍ଷରରେ ଲେଖି ଏବେ ତୁମକୁ କିଛି କାମ ଦିଆଯାଇଛି ଏହି କାମ ଗୁଡ଼ିକ ତୁମେ ଅଭ୍ୟାସ କରିବ ଏଠାରେ ପ୍ରତ୍ୟେକ ତିନି ଅଙ୍କ ବିଶିଷ୍ଟ କେତେ ଗୁଡ଼ିଏ ସଂଖ୍ୟା ଦିଆଯାଇଛି ଏହି ସଂଖ୍ୟା ଗୁଡ଼ିକ ତୁମେ ଅକ୍ଷରରେ ଲେଖିବ ଶିକ୍ଷା ସହଯୋଗ କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖୁଥିବାରୁ ତୁମକୁ ଧନ୍ୟବାଦ।